ପୁରା ପୁରା ରେଡ଼ି ମୁଁ ହିନ୍ଦୀ ମାଷ୍ଟର ଭଳିଆ ଦେଖାହଉଛି କି ନାହିଁ ମୁଁ ସେଇଟା ହଉଛି କଥା ହିଁ ହିନ୍ଦୀ ମାଷ୍ଟର ଭଳିଆ ଦେଖାହୁଁ ତ ନା ବଢିଆ କଥା ଆର ଆର କ'ଣ ନାହିଁ କ୍ୟାମେରା ଆର କ୍ୟାମେରା ଆଣିନି ହିନ୍ଦୀ ମାଷ୍ଟର ଭଳିଆ ନ ଦେଖାଯିବା ଦରକାର ବାସ୍ କ'ଣ କରିବି ତ କହୁନୁ ମତେ ଗୋଟେ ଯେଉଁ କହିଲ କହ ତମେ ଆସିଲ ଏଠି ଟିକେ ବାବା ଦେଖ ତମେ ଆସିଲ ଟିକେ ଠିଆ ମୁଁ ତାଙ୍କ ଠିଆ ଠିଆ ଟିକେ ଆରେ ଆସ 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 ଏଠି ଆଉ ଠିଆ ସେଇଟା ରାତିରେ କ'ଣ ପିନ୍ଧିକି ଯିବ ଚଷମା ଆସ ଏଇଠି ଆମ ଭଣଜାର ମେହେନ୍ଦି ସେରେମୋନିକୁ ତ ସେଥିପାଇଁ ସେମାନେ ଦୁଇ ଜଣ ଯାକ ପୁରା ମ୍ୟାଚିଂ ମ୍ୟାଚିଂ କରିକି ଯାଇଛନ୍ତି ମୁଁ ପୁରା ହିନ୍ଦୀ ମାଷ୍ଟର ହେଇକି ଯାଇଛି ଆଉ କ'ଣ ଟିକେ ଠିଆ ତମର ଗୋଟେ ଫଟୋ ନେଇଯିବ ଠିଆ କାନ୍ଧରେ ହାତ କ'ଣ ତମ ସ୍ତ୍ରୀ ପର ସ୍ତ୍ରୀ କାନ୍ଧରେ ଟିକେ ହାତ ପକ ରୁହ ଟିକେ ରୁହ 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 ଘରକୁ ଆସିଛି ମୁଁ ବର୍ତ୍ତମାନ ମୋ ଭଣଜା ବାହାଘର ପାଇଁ ଆପଣମାନେ ଯେମିତି ଜାଣିଛନ୍ତି ମେନପା ଯାହାକୁ ଆପଣ ମାନେ ଭିଡ଼ିଓରୁ ପୂର୍ବରୁ ବି ଦେଖିଛନ୍ତି ଆଉ ସାଙ୍ଗରୁ ଆମେ ଯାଉଛେ ତ ଆଜିର ପୁରା ଫ୍ୟାମିଲି ବ୍ଲଗ୍ଟା ପୁରା ଫ୍ୟାମିଲି ଫ୍ୟାମିଲି ରହିବ ସମସ୍ତେ ନାଚ କୁଦ ଡ୍ୟାନ୍ସ ମସ୍ତି ସବୁ ରହିବ ଆଉ କ'ଣ ଗାଡ଼ିଟା ବାହାରିବ ତ ବର୍ଷାଟା ଏ ପୁରା ଠିକ୍ ପାଗକୁ ଦେଇଛି ଆଜି ହେଉଛି 3 ତାରିଖ କିନ୍ତୁ ବର୍ଷା ବର୍ତ୍ତିଲା 7 ତାରିଖ ଆପଣମାନେ ଭିଡ଼ିଓ ଅବିୟସ୍ଲି ତାରିଖ ଗୋଟେ ଗଲାଣି କିନ୍ତୁ ଆପଣମାନେ ଲେଟ୍ରେ ଦେଖୁଛନ୍ତି ନମସ୍କାର ଜୟ ଜଗନ୍ନାଥ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣିଥରେ ସ୍ୱାଗତ କରୁଛି ବାଲେଶ୍ୱରରୁ ଆପଣ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଭଲରେ ଅଛନ୍ତି ସୁସ୍ଥ ଅଛନ୍ତି ବୋଲି ମୋର ପୁରା ବିଶ୍ୱାସ ଅଛି ଚାଲ ଟାଇମ୍ ପଳେଇଛି ତ ସବୁଠି ଆଉ ପୁରା ଅନ୍ଧାର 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 ଆଉ ଗାଡ଼ିଟା ତ ଯେଉଁଭଳିଆ ଉଠେଇକି ରହିଲେ ଗଳି ପଡ଼ିବ କିଏ କ'ଣ କହିଲା ତତେ ସମସ୍ତେ ନୂଆ ଡ୍ରେସ୍ କାହିଁ ତୋର କାହିଁ ନୂଆ କାହିଁ ତା ସାଙ୍ଗରେ ଧୋକା ହେଇ ଡ୍ୟାନ୍ସ ଫାନ୍ସ ହେଇକି ପୁରା ମସ୍ତି ହେଇଗଲା ଘରେ ଫ୍ୟାମିଲି ପର୍ଫର୍ମାନ୍ସେସ୍ ଯେମିତି ହୁଏ ୟା ପରେ ଆମର ଯିଏ ଭଣଜା ଅଛନ୍ତି ମାନେ ଯାହାର ବାହାଘର ସେ ବର୍ତ୍ତମାନ ଫଟୋ ସୁଟ୍ରେ ପୁରା ପୁରି ବ୍ୟସ୍ତ ଅଛି ଆଉ ଆମମାନଙ୍କ ଟାଇମ୍ ହେଇଛି ଡିନର କରିବାର ଚାଲ ଯିବା ଖାଇଦେବ ବାଏ ତ ଏମିତି କିଛି ଥିଲା ଆଜିର ପୁରା ଦିନ ଆଉ ଆମେ ପୁରା ବହୁତ ବେଶୀ ଏନ୍ଜୟ କଲୁ ଫ୍ୟାମିଲି ଫଙ୍କସନ୍ ଥିଲା ଫ୍ୟାମିଲି ଫଙ୍କସନ୍ ଭିତରେ ଏନ୍ଜୟମେଣ୍ଟ ଭିତରେ ଟାଇମ୍ କେତେବେଳେ ବର୍ତ୍ତି ଯାଏ ଆଜ୍ଞା ଜଣା ହିଁ ପଡ଼େ ନାହିଁ ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ସର୍ଟ କ୍ରିସ୍ପ ଆଣ୍ଡ ଫ୍ୟାମିଲି ଫଙ୍କସନ୍ର ଭିଡ଼ିଓ ଥିଲା ବେଶୀ କିଛି ଭିଡ଼ିଓ ନଥିଲା ଆପଣ ବି ଜାଣିଛନ୍ତି କଣ୍ଟେଣ୍ଟ ସେମିତି ଦେଖିବା ପାଇଁ ଗଲେ ଇଟ୍ସ ଜଷ୍ଟ ଟୁ ଡକ୍ୟୁମେଣ୍ଟ ଆଫ୍ ଗୁଡ୍ ଟାଇମ୍ସ ମାନେ ଆମ ଫ୍ୟାମିଲିର ଭଲ ସମୟକୁ ଡକ୍ୟୁମେଣ୍ଟ କରିବା ପାଇଁ ଆଜି ପୁରା ଏଣ୍ଟାୟାର ଭିଡ଼ିଓ ଥିଲା ସମସ୍ତଙ୍କୁ ପୁଣିଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲକ୍କୁ ବାହାଘର ଟାଇମ୍ ଚାଲିଛି ଘରେ ଆପଣମାନେ ଜାଣିଛନ୍ତି ତେଣୁ ଘର ଲୋକମାନେ ସମସ୍ତେ ବାହାରିଛନ୍ତି ତାଙ୍କର ବି ଯିବା ପାଇଁ ଚାଲନ୍ତୁ ଯିବା ବାହାରକୁ ଆଉ ଦେଖିବା ଆଜି ଦିନଟା କେମିତି ଯାଉଛି ଲିଟୁ ତବୁ ଏମାନେ ଦୁଇ ଜଣ ଯାଉନାହାନ୍ତି ଏମାନେ ଦୁଇ ଜଣ ପରେ ଯିବେ ବୋଲି କହିଲେ କାହିଁକି ନା ଏମାନେ ଦୁଇ ଜଣ ଘରେ ରହିବେ ବର୍ତ୍ତମାନ ତାଙ୍କୁ ଯିବା ପାଇଁ ବର୍ତ୍ତମାନ ଇଚ୍ଛା ନାହିଁ ସେମାନେ ଇଭିନିଂରେ ବାହାରିବେ ବୋଧେ ଆମେ କିନ୍ତୁ ଆଗକୁ ପଳେଇବୁ ବାବା ମା ମୁଁ ଚାବି ଚାବି ଖୋଲିନି ମୁଁ ଏତେ ଟାଣିଲି ଏଇଟା କ'ଣ ଦେ ଯା
ଚାଲୁ ତମେ ଆଗରୁ କାହିଁ ଦେଖୁନଥିଲ ମୋତେ କ'ଣ ନିଜ ଛୁଆ ନିଜ ଘର ପିଲାକୁ ଚିହ୍ନି ପାରୁନ ତମେ ଟିଭିରେ ବାହାର ବୋଲି ଆମେ କେମିତି ଜାଣିବୁ ପ୍ରଥମ ଥର ଭଣଜା ବାହାଘର ମାମୁଁ କୁଟଉଛୁ ମେହେନ୍ଦି ଲାଲି ବାହାଘର ବି ମେହେନ୍ଦି କରୁଛୁ ଚାରୁ ମାସ ହାତରେ ଟିକେ କରିଦେବ ହେଲା ପଇସା ଦିଅ ସବୁ ଖାଇବୁନି କି ଲଞ୍ଚ କରିକି ଯିବ ରୁହ ଏକାଠି ଖାଇବା ଶୁଣ ତୁ ରଖ କଥା ଭାବିକି ତୁ ଗୋଟେ ପ୍ରାକ୍ଟିସ ଚଲେଇଲୁ ଯୋଉଟା ସେ ପ୍ରାକ୍ଟିସ ସେତିକି ରଖ ତୋର କାଇଁ ବାହାର ପଟଟା ଖାଲି କରାହେଇଛି ଭିତର ପଟଟା ହେଇନି ବଢିଆ ଦେଖାଉଛୁ ବହୁତ ବଢିଆ ଖାଲି ମୋ ହାତଟା ଯଦି ଏମିତି ଟିକେ କୁଞ୍ଚେଇ ଦେବି ତାହେଲେ ସରିଲା ଆଉ ଏମିତି ତ ମୁଠା ଆଉ ମୁଠା କରିଦେଲେ ହେଇଗଲା ଆଉ ସବୁ କାଦୁ ହେଇଯିବ ଟିକେ ହଁ ଚଳିବ ପୁରା ଏଇଟା କଣ କରୁଛୁ କହିଲୁ ଚକ୍ର କରୁଛୁ ଗୋଟେ ବଢିଆ ବଢିଆ ଦେଖାଉଛୁ ବଢିଆ ହେଇଛି ହିଟ୍ ଲାଇକ୍ ଓ ମେହେନ୍ଦି ଆୟୁଷ୍ମତୀ ଭବ ଦୀର୍ଘାୟୁ ଭବ ହଁ ହଁ ସବୁ ଛାଡ଼ିଦେବି ତମର ବି ଛାଡ଼ିଦେବି ତମର ବି ଛାଡ଼ିଦେବି ମାନେ ପଚାରିବା କଥା ବର୍ତ୍ତମାନ ଲଞ୍ଚ ଟାଇମ୍ ହେଲାଣି ସମସ୍ତେ ଯାଉଛନ୍ତି ପାଇଁ ଲଞ୍ଚ କରିବା ପାଇଁ ଆଉ ଯିଏ ବର୍ତ୍ତମାନ ନ ଖାଇବ ସେ ଦିନ 3 ପରେ ଖାଇବ ଚାଲ ଯିବା ଟିଙ୍ଗର ନମ୍ବର ୱାନ୍ ଆକ୍ଟର ଗୋଟେ ସାଙ୍ଗ ଆକ୍ଟିଂ କରିଦେଉଛି ନମ୍ବର ୱାନ୍ ଆକ୍ଟର ପୁଣି ଆସ ନା କେଉଁ ଏଇଟା ପୁରା ପାନ ଦୋକାନଟା ଏଇଠି ଖୋଲା ହେଇଛି ମାନେ ଗୋଟେ ଛୋଟ ଖାଇବାଟା ଖାଇବା ଏଇଟା କ'ଣ ମେନ୍ ଜିନିଷଟା ମାଛ ହେଇଛି ଚିକେନ ହେଇଛି ମୁଣ୍ଡ ଘାଣ୍ଟ ହେଇଛି ଭାତ ଡାଲି ପନିର ଆଉ କଣ ଦରକାର ୟା ଥାଳିରେ କେବଳ ଭାତ ଅଛି ତୁ ଖାଲି ଭାତ କାଇଁ ଖାଉଛୁ କିରେ ଗୋଟେ ନିଜ ଡ୍ରାମା ନାଇଁ ରେ କାଇଁ ମାଛ ଘାଣ୍ଟରେ ଭାତ ମିଶେଇ ଖାଇବେ ତାର ଯୋଉ ମଜା ତମେ ଯୋଉ ମୋ ଦୁଲା ଏକଦମ ରେଡି ପୁରା ବର୍ତ୍ତମାନ ଶାବାସ ବଢିଆ ହେଇଛି ସେ ପାଣିଟା ମତେ ଭଲ ଲାଗିଲା ତୋ ଚଏସ୍ ମୋର ଭିଡିଓ କଲ ମା ଏଇଟା ତ ପକଡ଼ିଟା ବର୍ତ୍ତମାନ ଧୀରେ ଧୀରେ ଟାଇମ୍ ହେବା ପାଇଁ ଆସିଲାଣି ମୁଁ ପୁରା ପୁରୀ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ଅଛି ମୁଁ ଆଜି ଗୋଟେ ହ୍ୱାଇଟ୍ର ନାଇଁ ଏଇଟା ହେଉଛି ଗୋଟେ ଫ୍ଲାୱରି ପ୍ରିଣ୍ଟବାଲା ଗୋଟେ ସାର୍ଟ ପିନ୍ଧିଛି ତା ସାଙ୍ଗରେ ହ୍ୱାଇଟ୍ ଜିନ୍ସ ପିନ୍ଧିଛି ଫାଇନାଲ୍ ତ ପେଣ୍ଟିଂ ସରିଲା ତ କାର ମୁଁ ରେଡ଼ି ମୁଁ ଏମିତି ମୁଁ ନାଇଁ ଦରକାର ନାହିଁ ମୁଁ ମୋ ଟାଇମ୍ ଟେବଲ୍ 7 ପର୍ଯ୍ୟନ୍ତ ମୋ ପାଖରେ ଅଛି ସମାନ ସମାନ ଦେଖାଉଛି ପା ଅଜା ହେଲେ ମୋ ମାମୁଁ ପରା ମାମୁଁ ମାମୁଁ ଭଳିଆ ପିନ୍ଧିବ ଆଉ ବର ପାଇଁ ପୁରା ଗାଡି ରେଡି ହେଇଯାଇଛି ବହୁତ ସୁନ୍ଦର ସଜା ବି ଦେଇଛି ବଢିଆ ଲାଗୁଛି ଗାଡ଼ିଟା ଆଉ ଇଏ ହେଉଛି ଲିଟୁ ମୋ ସାନ ଭାଇ ଆଉ ଇଏ ହେଉଛି ତବୁ ମୋ ବଡ ଭାଇ ନୁହେଁ ସାନ ଭାଇ ଅଭିଷେକ
ଅଲରାଇଟ୍ ସୋ ବରଯାତ୍ରୀଙ୍କୁ ପଠାଇ ଦେଇକି ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଛି। ଆପଣମାନଙ୍କୁ ମନେ ପ୍ରଶ୍ନ ଆସୁଥିବ କି ଘରୁ କାହିଁକି ଆସିଲୁ ଭାଇ, କନ୍ୟାଘରକୁ ଯିବାର ଥିଲା, କନ୍ୟାଘରକୁ ଯାଇକି ବରଯାତ୍ରୀ ଶେଷ କରିକି ଆସିବାର ଅଛି, କିନ୍ତୁ ନାହିଁ, ଯେହେତୁ ମୋର ବର୍ତ୍ତମାନ ଟ୍ରେନ୍ ଅଛି ରାତି 11:00 ବେଳେ, ତେଣୁ 11:00 ନୁହେଁ 10:30 ଆକ୍ଚୁଆଲି ମୋର ଟ୍ରେନ୍ ଅଛି। ବର୍ତ୍ତମାନ ଟାଇମ୍ ହେଇଛି 9:30 ପାଖାପାଖି, ତେଣୁ ମୋତେ ଫଟାଫଟ ସେ ଯିବାର ଅଛି, ତ ସେଥିପାଇଁ ମୁଁ ଘରକୁ ଫେରି ଆସିଲି। ଆଉ ବର୍ତ୍ତମାନ ମୁଁ ଖାଇକି ଘରେ ପୁଣି ଆଉଥରେ ବାହାରିବି ମୋ ଷ୍ଟେସନ୍ ପାଇଁ। ଅଲରାଇଟ୍, ସୋ ବାଇକ୍ରେ ବହୁତ ସ୍ପିଡ଼୍ରେ ଆସିକି ପହଞ୍ଚିବାରୁ ପୁରା ଷ୍ଟେସନ୍ ଅନ୍ ଟାଇମ୍ରେ ପହଞ୍ଚିଯାଇଛି, ତେଣୁ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଖାଲି ସମୟ ଆମର ଟ୍ରେନ୍ ଧରିବାର। ଇଏ ହେଉଛି ଆଜ୍ଞା ପୁରା ବାଲେଶ୍ୱର ଷ୍ଟେସନ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି ବୋର୍ଡ଼ରେ ଯେମିତି ଇନଫର୍ମେସନ୍ ଅଛି, ଆଉ ସେ ଇନଫର୍ମେସନ୍ ହିସାବରେ ଟ୍ରେନ୍ ଡିଲେ ହେଇଛି 1 ଘଣ୍ଟା। ସେଇ ଘଣ୍ଟେ ଭିତରେ ମୁଁ ଆରାମସେ ଯାଇକି ବରଯାତ୍ରୀ କନ୍ୟା ଘରୁ ବୁଲି ଖାଇପିଇ ଆରାମସେ ଆସିଯାଇଥାନ୍ତି ମଟନ୍ ବାଡ଼େଇକି, କିନ୍ତୁ କ'ଣ କରିବା ଆଜ୍ଞା, ରିକ୍ସ ତ ନେଇ ହେବନି, କାମ ତ କାମ। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଛନ୍ତି ଟାଇମ୍ ହେଇଛି ପାଖାପାଖି 10:40, ଆଉ ୟା ଭିତରେ ଷ୍ଟେସନରୁ ଜଣାପଡ଼ିଲା କି ପାଖାପାଖି ଟ୍ରେନ୍ 1.5 ଘଣ୍ଟା ଲେଟ୍ ଅଛି, ଯେଉଁଟାକି 11:50 ପାଖାପାଖି ଟ୍ରେନ୍ ଆସିବ, ତେଣୁ ମୁଁ ଭାବିଲି କାହିଁକି ବସିବା, କିଛି ଟିକିଏ କାମ କରିଦେବା। ତ ତା ପାଇଁ ମୁଁ କ'ଣ କଲି ନା, ଏଇଠୁ ଚାର୍ଜ ଅଫ୍ ଯେହେତୁ ମୁଁ ଯେଉଁଠୁ ବସିଲି ଜଷ୍ଟ ପଛକୁ ଅନେଇଲା ବେଳକୁ ମୋ ପଛରେ ଗୋଟେ ସୁଇଚ୍ ବୋର୍ଡ଼ ଥିଲା, ତ ମୁଁ ମୋର ଗୋପ୍ରୋରୁ ବ୍ୟାଟେରୀକୁ ସବୁ ଚାର୍ଜ ବସିବା ଆରମ୍ଭ କରିଦେଇଛି। ଏଇଟା ମୋର ଆଉ ଗୋଟେ ଏକ୍ସଟ୍ରା ଗୋପ୍ରୋ, ଏଥିରେ ବ୍ୟାଟେରୀକୁ ଚାର୍ଜ କରିବା ଆରମ୍ଭ କରେ, ଯେଉଁଥିରେକି ମୋତେ କାଲି ଇଏ କରିବା ପାଇଁ ସୁବିଧା ହେବ। ଅମୁଲ କୁଲ୍ର ନୂଆ ପ୍ରଡ଼କ୍ଟ ଗୋଟେ ଟ୍ରାଏ କଲି, ଅମୁଲ କୁଲ୍ ମ୍ୟାଙ୍ଗୋ ଶେକ୍, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ। ଏଇଟା 2 ନମ୍ବର୍ ଆସିବ, ଏଇଥିରେ ଆସିବ, ବସି ବସି ବୋର୍ ହେଇଯିବ, ତ କ'ଣ କରିବ, ଏ କରିବ, ଆଉ 10 ମିନିଟ୍ରେ ଟ୍ରେନ୍ ଆସିବ, ତାପରେ ଦେଖିବ ଆଉ କ'ଣ। ଇଆଡ଼େ ଯିବାର ନାହିଁ, ଝାଡ଼ା ବି ମାରିଲେ ଯାଇପାରିବ, ଯିବ କେ ଦୋକାନ ଛାଡ଼ି କାହାକୁ ଯିବ, ଏକଲା ଥିଲେ ଯାଇପାରିବ, ଷ୍ଟେସନ୍ ଏଟା ଟିକେ ଛାଡ଼ିଯିବ ମାନେ ସବୁ ଲୁଟି ନେଇ ପଡ଼ିବ, ଖାଲି ଗୋଟେ ଟ୍ରେନ୍ ଲାଗିବ ସବୁ ନେଇ ପଡ଼ିବ, ତୁ କରିବୁ ନା ପେମେଣ୍ଟ ଫେମେଣ୍ଟ କିଛି ମିଳିବ ନା, କିଡ଼ନି ବିକି ଦେଇଯିବ ତାପରେ ଆଉ ପେମେଣ୍ଟ ତ ମିଳିବ କିଡ଼ନି ର ଭାଇ। କୁହନି କୁହନି, ପୁରା ଟାଇମ୍ରୁ ବେଟାଇମ୍ ହେଇଯାଇଛି, ଆମକୁ ପହଞ୍ଚିବାର ଥିଲା ରାତି 1:30-2 ଭିତରେ, କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚେ 4:30 ବେଳେ, କ'ଣ କରିବା ଆଉ, ପୁରା ପୁରି ଲେଟ୍ ଆଉ କ'ଣ, ଯେଉଁଟା 1:30 ଆସି ଆସିଲା ଏଇଟା 4:30 ଆସିକି ପହଞ୍ଚିଲି, ତେଣୁ ବର୍ତ୍ତମାନ ମୋତେ ସବୁକିଛି 2 ଘଣ୍ଟା ଡିଲେ ଚାଲିଛି, କିନ୍ତୁ ମୋତେ 7:00 ବେଳେ ଫ୍ଲାଇଟ୍ ବୋର୍ଡ କରିବାର ଅଛି, ତେଣୁ ଆଜିର ଦିନଟା ପୁରାପୁରି ଟ୍ରେନ୍ ଆଉ ଫ୍ଲାଇଟ୍ ମଝିରେ କଷାକଷି ହେବ ଆଉ କ'ଣ।